ଯେଉଁମାନେ ଫ୍ରିଡମ୍ ଫାଇଟର ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜେଲ୍ ଯାଇଛନ୍ତି, ତାଙ୍କ ନାଁରେ ଗୋଟେ ଗୋଟେ ପ୍ରୋଜେକ୍ଟ ହେବା ଦରକାର। ବିର୍ସା ମୁଣ୍ଡାଙ୍କ ନାଁରେ ହେଇଛି ଅଭିନନ୍ଦନ। ଆମ ରାଷ୍ଟ୍ରପତି ବୋଲେ ଭଦ୍ର ମହିଳା, ତାଙ୍କ ଘର ମୟୂରଭଞ୍ଜ, ତାଙ୍କର ଚରିତ୍ର ସୁନ୍ଦର, ତାଙ୍କ ବ୍ୟବହାର ସୁନ୍ଦର, ଅଗାଧ ପାଣ୍ଡିତ୍ୟ, ଚମତ୍କାର ଭାଷଣ ଦେଉଛନ୍ତି, ପୃଥିବୀରେ ନାଁ ବଢ଼ି ସାରିଲେଣି ଜଣେ ମହିଳା ରାଷ୍ଟ୍ରପତି, ଓଡ଼ିଆ ଝିଅ, ଆଦିବାସୀ ଘରର ଝିଅ, ଏତେ ସୁନ୍ଦର ଭାଷଣ ପୃଥିବୀର ଚାରିଆଡ଼େ କମ୍ପିଲାଣି, ଖୁବ୍ ବଢ଼ିଆ ଲୋକ। ଇଏ ଇଲେକ୍ଟ୍ରି କରିଥିଲେ ତାଙ୍କର ଜୀବନଯାକ ସେ ଇଲେକ୍ଟ୍ରି ନଥିଲେ, ଏବେ ଇଲେକ୍ଟ୍ରି ତା ଗାଁକୁ ଗଲା, ଆଏ ପାଞ୍ଚ ମିନିଟ୍ କଟିଗଲେ ଭାସିଗଲା, ସେଇଠୁ କିଛି ଅସୁବିଧା ନାହିଁ। ବାରମ୍ବାର ଆସନ୍ତୁ, ବଢ଼ିଆ ହେବ। ଆମେ ତ ଦେଖୁଛୁ ଗୋଟେ, ଆମେ ଏଠି ଗୋଟେ ପାହାଡ଼ ମନେ ରଖିଥାନ୍ତୁ ଆପଣମାନେ, ଆପଣ ଏଇ ଭୁବନେଶ୍ୱର ବାସିନ୍ଦା, ଏଠି ଗୋଟେ ସୁନ୍ଦରପଦ ଆଗରେ ଜଗନ୍ନାଥ ଟେମ୍ପୁଲ କରୁଛୁ ଆମେ, ଚମତ୍କାର ଟେମ୍ପୁଲ ଉଦ୍ଘାଟନ ହେବ ଏବେ, ଲବଙ୍ଗିରି ପାହାଡ଼ ଶିବ ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ପାର୍ବତୀ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ, ବିମଳା ମନ୍ଦିର କରିଛୁ, ସେ ପ୍ୟାଚ୍ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ତାଙ୍କୁ ମୁଁ ଅନୁରୋଧ କରିଛି। ଆରମ୍ଭ ଇଏ ଆମର 2024 ଏପ୍ରିଲ 1 କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ରାଷ୍ଟ୍ରପତି ମହୋଦୟାଙ୍କୁ। ଏଇ ଭୁବନେଶ୍ୱର ତଳେ ସୁନ୍ଦରପଦା ସେପଟେ ପାଞ୍ଚ ଗାଁ ଜାମୁକୋଳି ଯେଉଁଟା ଅଛି ଗାଁ, ସେଇ ଗାଁ ମୁଣ୍ଡରେ ଲବଙ୍ଗିରି ପାହାଡ଼, ଏଠି 4 ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗିରି। ସେ ଗିରିରେ ଯେତେବେଳେ ଆମେ ମନ୍ଦିର ତୋଳିଲୁ, ଗୋଟେ ବଢ଼ିଆ ଶିବ ମନ୍ଦିର ବାହାରିଲା, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର ହେଉଛି, ରାଷ୍ଟ୍ରପତି କହିଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ ଆସିବେ, ବଢ଼ିଆ ହେବ। ବଢ଼ିଆ ହେଲା ନା କ'ଣ, ବିର୍ସା ମୁଣ୍ଡା କ'ଣ କମ୍ ଲୋକ, ପ୍ରଥମ ଫାଇଟର ସେ, ଆଦିବାସୀଙ୍କୁ ଏକାଠି କରିକି ସେ ଫାଇଟ୍ କରିଥିଲେ, ତାଙ୍କ ପ୍ରତି ସମ୍ମାନ ଦେଖେଇଛନ୍ତି, ଧନ୍ୟବାଦ ହେବା ଉଚିତ। ଯେଉଁମାନେ ଫ୍ରିଡମ୍ ଫାଇଟର ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜେଲ୍ ଯାଇଛନ୍ତି, ତାଙ୍କ ନାଁରେ ଗୋଟେ ଗୋଟେ ପ୍ରୋଜେକ୍ଟ ହେବା ଦରକାର। ବିର୍ସା ମୁଣ୍ଡାଙ୍କ ନାଁରେ ହେଇଛି ଅଭିନନ୍ଦନ।